ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମେସିନ୍ ଚାଲୁଛି। ଏଇଟା ଛୋଟ ମେସିନ୍ର କଥା। ମେସିନ୍ ଚାଲୁଛି କିନ୍ତୁ ସିଲେଇ ପଡ଼ୁନି। ଏଇଟା କ'ଣ ପାଇଁ ହେଉଛି, ଆମେ ଆଜି ତାକୁ ଦେଖିବା। କେମିତି ସିଲେଇ ପଡ଼ୁଛି ଦେଖନ୍ତୁ। ଟୋଟାଲ୍ ବି ସିଲେଇ ପଡ଼ୁନି। କ'ଣ ତା'ର ପ୍ରୋବ୍ଲେମ୍ ହେଉଛି, ଆମେ ତା'ର ସଲ୍ୟୁସନ୍ ବାହାର କରିବା। ଦେଖନ୍ତୁ, ଏ ଗୋଟେ କେଡ଼େ ବଡ଼ ବଡ଼ ଟ୍ୟାକ୍ ଦେଖନ୍ତୁ। ଏ ଗୋଟେ ଥର ଯଦି ଭିଡ଼ା ହେବ, ତାହେଲେ ଇଏ ସୂତା ବାହାରିକି ପଳେଇଲା। ଦେଖନ୍ତୁ ତ, ଆର ପ୍ରୋବ୍ଲେମ୍ ହେଲା ପୁରା ମାଇନର୍ ପ୍ରୋବ୍ଲେମ୍। ଏଇଟା ଯେଉଁ ପ୍ରେସର୍, ଯେଉଁ ଆମର ନିଡ଼ିଲ୍ ବାର୍ଟା ମୋର ତଳକୁ, ମାନେ ଉପରକୁ ବେଶୀ ହେଇଯାଇଛି, ଯାହାଫଳରେ କି ମୋଟା ଜିନିଷ ସିଲେଇ ହେଲେ ସେଇଟା ଉପରକୁ ପଳେଇ ଆସେ। ଉପରକୁ ପଳେଇ ଆସିଲେ ଆଉ ଯାହାଫଳରେ କି ମେସିନ୍ ସିଲେଇଟା ଠିକ୍ସେ ଛୁଞ୍ଚି ପାଖରେ ପହଞ୍ଚି ପାରେ ନାହିଁ, ବବିନ୍ ପାଖରେ, ବବିନ୍ କେସ୍ ପାଖରେ, ସଟଲ୍ ବସ୍ରେ ତ ସେ ସିଲେଇଟା ଠିକ୍ସେ ଧରେ ନାହିଁ। ଆକୁ ଆମେ କେମିତି ଠିକ୍ କରିବା ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଏମିତି ବହୁତ ସାରା ଜିନିଷ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ଏଇଠି ଗୋଟେ ଆମର not ଅଛି। ଏଇ ନଟ୍ଟାକୁ ଆମେ ଆଡ଼ଜଷ୍ଟ କଲେ ଏଇଠି, ଏଇଟା ଦେଖନ୍ତୁ, ମୁଁ ପୁରା ସିଲେଇ ମେସିନ୍ଟା ଛୁଞ୍ଚିଟା ପୁରା ଉପରକୁ ରଖିବି। ଉପରକୁ ରଖିଲି। ଏଇଠି ବର୍ତ୍ତମାନ ମୁଁ ଆଡ଼ଜଷ୍ଟ କରିବି। ଏଇଠି କଲେ ତାପରେ ଯାଇକି ସେ ଏଇଠି ଆମର ପ୍ରକୃତରେ ସିଲେଇଟା ଠିକ୍ସେ ପଡ଼ିବ। ଦେଖନ୍ତୁ, କେମିତି ଆଡ଼ଜଷ୍ଟ କରିବା ନା, ପେଚକସରେ ତାକୁ ଟିକେ ଲୁଜ୍ କରିବା। ଫ୍ରେଣ୍ଡସ୍, ଆମେ ଏଇଠୁ ବି କିଛି ଲୋକଙ୍କର ଏଇଠି ଗୋଟେ not ଥାଏ, ସେଇ ନଟ୍ରେ ଆଡ଼ଜଷ୍ଟ କଲେ ତ ମାନେ କିଛି ତା'ର ସଲ୍ଭ ହେଇଯାଏ ପ୍ରୋବ୍ଲେମ୍ର। ନଚେତ୍ ଆପଣଙ୍କର ଯଦି ଏଇ ନିଡ଼ିଲ୍ ବାର୍ଟା ଯଦି ଛୋଟ, ଏମିତିରେ ବି ପୂର୍ବରୁ ଛୋଟ ଅଛି, ତାହେଲେ ଏଇଠି ଆପଣ ଛୁଞ୍ଚିକୁ ଖୋଲିବେ, ଆଉ ଗୋଟେ ଛୁଞ୍ଚି ଚେଞ୍ଜ କରିବେ। କରିକି ଛୁଞ୍ଚିର ଦେଖନ୍ତୁ, ଏଇଠି ଯେଉଁ ଘାଟିଟି ଅଛି, ମୁଁ ପୁରା ପାଖକୁ ନେଇଯାଉଛି। ଏଇ ଯେଉଁ ଘାଟିଟି ଅଛି, ସେଇ ଘାଟିର ଦେଖିବେ, ଉପରକୁ କରିକି ଯଦି ତଳକୁ ସୂତା ନ ଉଠଉଛି ଥରକରେ, ଦେନ୍ ତାପରେ ଆପଣ ଟିକେ ତଳକୁ ଛୁଞ୍ଚିଟାକୁ କରିଦେବେ। କରିଦେବେ, ଦେଖିବେ ଆପଣଙ୍କର ପ୍ରୋବ୍ଲେମଙ୍କର ମାନେ ଚୁଟକିରେ ସଲ୍ଭ ହେଇଯିବ। ଦେଖନ୍ତୁ, ମୁଁ ସେଇଥିରେ ଆପଣଙ୍କୁ ଏଇଲେ ପୁଣି ସିଲେଇ କରିକି, ମୋର ଏମିତିରେ ପ୍ରେସର୍ ବାରଟା ବହୁ, ନିଡ଼ିଲ୍ ବାରଟା ବହୁତ ଛୋଟ, ତେଣୁକରି ମୁଁ ଏଇଟା ଛୁଞ୍ଚିଟାକୁ ତଳକୁ କଲି। କରିକି ଆପଣଙ୍କୁ ଦେଖାଉଛି ସିଲେଇ କରିକି। ଦେଖନ୍ତୁ, ଏଇଲେ ଆପଣଙ୍କୁ ଦେଖେଇଥିଲି ପୁରା କେମିତି ଫାଲତୁ ସିଲେଇ ପଡ଼ୁଥିଲା। ଏବେ ଦେଖନ୍ତୁ, ସେଇ ମେସିନ୍ରେ ମୁଁ ପକେଇଲି, କେତେ ବଢ଼ିଆ ସେ ସିଲେଇ ପଡ଼ିଲା। ଦେଖନ୍ତୁ, ଏଇଠି ଟୋଟାଲ୍ ସୂତା ଧରୁନଥିଲା, ବହୁତ କଦର୍ଯ୍ୟ ଷ୍ଟିଚ୍ ହେଉଥିଲା। ଏବେ ମୁଁ ସେଇ କପଡ଼ାରେ ବି ପୁଣି ଆଉ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଏଇଟା ପୁରା ତେଲରେ ପିଇ ଯାଇଛି ବୋଲି ମୁଁ ଆଉ ସେଥିରେ କଲିନି। ଦେଖନ୍ତୁ, କେତେ ବଢ଼ିଆ ସେ ସିଲେଇ ପଡ଼ିଲା। ତ ଦେଖନ୍ତୁ, କେତେ ବଢ଼ିଆ ସେ ସିଲେଇ ପଡ଼ିଛି। ଏଇଟା ମୋର ପୂର୍ବ ସିଲେଇ, ଯେଉଁଟାକି ପୁରା 1 ସେମ୍ 2 ସେମ୍ ଡିଷ୍ଟାନ୍ସରେ ପକାଉଥିଲା ଗୋଟେ ଷ୍ଟେପ୍, ନଚେତ୍ ପଡ଼ୁନଥିଲା। ଏବେ ମୋର ଏବେ ସିଲେଇଆ ଦେଖନ୍ତୁ, କେତେ ବଢ଼ିଆ ସେ ସିଲେଇ ପଡ଼ିଛି। ବିନା ଦୋକାନକୁ ଯାଇ କି ମିସ୍ତ୍ରୀକୁ ଡାକି ଆପଣ ଘରେ ବସିକି ବି ଛୋଟ ଛୋଟ ରିପେୟାରିଂ କରିପାରିବେ ଆପଣଙ୍କ ମେସିନ୍ର। Thank you.